Despítida, pítida, pítida. Candora, candora. Ya, cojore, bocía. Buen sore, este paloro. Este mosado centro, jaiji. কিন্তু তু যোভলিয়া মসাজ দৌছু বিশ্বাস কর এ ভুবনেশ্বর পুরা ফেল আমার জীবনে পুরা বঢ়িয়া লাগুছি পিঠিটা টিকে পিঠিটা হ্যাঁ আরে বসিয়া ও তু ছাত পকাইলু আর না মা পকাইলি কেতবে কাই পকাইলুনি আর সিমেন্ট গুড়া তো সব ফুর্সি গলা আর পকাইমি কোণ ଭଲ ପଇଲାନି ନା ଫୁର୍ସିଗଲା ଫୁର୍ସିଗଲା ଓହୋ ଫୁର୍ସିଗଲା ହଁ ଆଚ୍ଛା କେତେ ବସ୍ତା ଅଛି ଆ ପୁରା 35 ବସ୍ତା 35 ବସ୍ତା ଅଛି ଆମର କ'ଣ ସେଇଟା ଜାଗା ନାଁଟା ପାଟନଳୀ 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 ହଁ ହଁ ଆରେ ସେ ପାଖରେ ପା ଗୋଟେ ବ୍ରିଜ ମରାମତି ଚାଲିଛି ଟି ହଁ ସେଠିକାର ଠିକାଦାର କିଏ କ'ଣ ତା ନାଁଟା ରେ କ'ଣ ନିଧି ଗୋବିନ୍ଦ ରାୟ ନିଧି ଗୋବିନ୍ଦ ରାୟ ମୁଁ ତାକୁ ଫୋନ କରେ ସିମେଣ୍ଟ ତ ଫୁର୍ଜି ଗଲା ସିଏ କ'ଣ କରିବ କହିଲେ ତୁ ରହୁନୁ ତୁ ରହୁଛୁ ହ୍ୟାଲୋ ଦେଇ କ'ଣ ଖବର କ'ଣ ଜାଣିପାରୁନ ହାତରେ ଆରେ ବାବୁଲା ବା ବାବୁଲା ଜେନା ନମସ୍କାର ନମସ୍କାର ଜାଣିପାରିଲ ତାହେଲେ ହଁ ଇଏ ଶୁଣ ବା ସେ ଆମର ଗୋଟେ ଭାଇଟା ଓଡ଼ିଆ ହବ ହଁ ସେ ତାର ଆକ୍ଚୁଆଲି 35 ଖଣ୍ଡେ ବସ୍ତା ସିମେଣ୍ଟ ବସ୍ତା ରହିଯାଇଛି ବୁଝିପାରିଲ ନା ଆଉ ମୁଁ କ'ଣ କହୁଥିଲି କହିଲ ଏ 35 ବସ୍ତା ବଦଳରେ ତ ମୋତେ ନୂଆ ସିମେଣ୍ଟ ବସ୍ତା ଦେଇଦେବ 35ଟା ହଁ ଏ ପୁରୁଣା 35ଟା ନେଇଯାଉ ନୂଆ 35ଟା ଦେଇଦେବ ଆଉ ହଁ ହେଇପାରିବଟି ଆଉ କେଉଁଠି ପଠେଇବି ଏ ଆମ ସାହିକୁ ପଠେଇ ଦେଉନ ହଁ ହଁ ପଠେଇ ଦିଅ ହଁ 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 ରହିଲି ରହିଲି ଇଏ ବାବୁଲାଉ ଇଏ ଖରାପ ସିମେଣ୍ଟ ଗୁଡ଼ା ବଦଳେଇକି ଭଲ ସିମେଣ୍ଟ କ'ଣ ମାଗଣାରେ ସିଏ ଦେଇଦେବ ଆରେ ସିଏ ତ ସିମେଣ୍ଟ ଆଣିଛି ପୋଲ ମରାମତି କରିବ ଆ ସିଏ ପୁରୁଣାରେ କରୁ କି ନୂଆରେ କରୁ ପୋଲଟା ତ ତିଆରି ହବ ନା ହଁ ସେ ପୁରୁଣା ଗୁଡ଼ା ନେଇକି ତିଆରି କରୁ ନୂଆ ଗୁଡ଼ା ଆମକୁ ଦେଇଦେବୁ ତୋ ଘର ଛାତ ପଡ଼ିଯିବ ଭଲ ହବ ନା ଆଉ ଦେଖ ବାବୁଲାବାବୁ ମୁଁ ସେମିତିଆ କାମ ଜମା କରିପାରିବିନି କାହିଁ କରିପାରିବୁନି ତୁ ଡରୁଛୁ ନା କ'ଣ ଜାଣିପାରୁନୁ ରେ ସରକାରୀ ଦଳୀୟ ଟୋକାଟି ହଁ ଇରେ ଶାସନ ଆମର ପ୍ରଶାସନ ଆମର ପୋଲିସ ବି ଆମର କିଛି ହବ ନାହିଁ ଅସୁବିଧା ତୋର ହେଲା କେହି ଗୋଟାଏ ସିଙ୍ଗିଲ ଲୋକ ଯଦି କମ୍ପ୍ଲେନ୍ କରିଦେଲା ମୋତେ କହିବୁ ଦେଖିଏ ନା ନା ମୁଁ ଏଇଭଳିଆ କାମ ଜମା କରିବିନି ନା ଆରେ କହିଲି ପରା କେହି କିଛି କରିବେନି ତୁ ଏତେ ଡରୁଛୁ କ'ଣ ବାବୁଲାବାବୁ ମୁଁ ଜମା କାହାକୁ ଡରୁନି ମ ମୁଁ ଖାଲି ଡରୁଛି କାହାକୁ ଡରୁଛି ସେଇ ସିମେଣ୍ଟକୁ ବା ମୁଁ ଡରୁଛି ତୁ ବୁଝିଲୁ ତୁ ହବୁ ନାହିଁ ରେ ବୁଝିଲ ବାବୁଲାବାବୁ ହଁ ସେ ଯୋଉ ପାଟନାଳୀ ପୋଲଟା ଯୋଉ କାମ ହଉନି ହଁ ସେ ସିମେଣ୍ଟ କ'ଣ ସିମେଣ୍ଟ ଆଉ ସେଟା ମାଟି ଗୁଡ଼ା ଆଉ ନା କହ ମନକୁ ହେଇଥିବ ନା ନାଇଁ ନାଇଁ ସେ ଯୋଉ ଖଚୁରୀ ଗୁଣ୍ଡା ପୋଲଟା ଯୋଉ ହେଇନଥିଲା କି ହଁ ହଁ ସେଇଟାରେ ମାଟି ମିଶିଥିଲା ଏଟାରେ ନୁହେଁ ବା ଆଜ୍ଞା ସେଇଟା ମାଟି ନଥିଲା ସେଟା ପୁରା ପାଉଁଶ ଥିଲା ପାଉଁଶ ହଉ କି ଧୂଳି ହଉ ଆ କାମ ତ ଚାଲିଛି ବିଲ୍ ତ ହଉଛି ଆରେ ଧନିଆ ତମେ ଏଇଠି ଆଉ ମୁଁ ତ ତମକୁ ଖୋଜୁଥିଲି ଆଉ ହଁ ମତେ କାହିଁକି ଅଇଓ ବାବୁଲାବାବୁ କ'ଣ ତମେ ଆମ ଗାଁ ପୁଅଟି ଟି ମାନେ ମାନେ ମୋ ଜେଣ୍ଡରକୁ ନେଇକି କ'ଣ କିଛି ସନ୍ଦେହ କରୁଛ ନା କ'ଣ ନା ନା ସେ କଥା ନୁହଁ ତମେ ଟୋକା ମୁଁ ଜାଣେ ହୟ ବାବୁ
ତମେ କେମିତି ଜାଣିଲ ବାବୁଲା ବାବୁ ଟୋକା ବୋଲି? ଆରେ ମୁଁ କେମିତି ଜାଣିଲି କ'ଣ? ଆଉ ସିଏ ବା ବାରମ୍ବାର ଅତିରିକ୍ତ କୁହନ୍ତି, ମୁଁ ହେଉଛି ଦଳୀୟ ଟୋକା, ମୁଁ ହେଉଛି ବାବୁଲା, ମାନେ ମୁଁ ହେଉଛି ତୋଫା ବାର୍କା ଟୋକା, ଚକଚକିଆ ଟୋକା, ଦଳୀୟ ଟୋକା, ଶାସକ ଦଳର ଟୋକା, ୱାନ୍ ପିସ୍ ଟୋକା, ସେ ବାରମ୍ବାର ଅତିରିକ୍ତ କୁହନ୍ତିନି। ଆଉ ତମେ ଶୁଣିଛ ମୁଁ କ'ଣ? ତାହେଲେ ଯଦି ଶୁଣିଛ ତାହେଲେ ପଚାରୁଛ କେମିତି ଗାଁର ପୁଅଟି?